ହେ ପ୍ରଭୁ କାଳିଆ ସାନ୍ତେ, ଦୀନ ଜନ ଶରଣ ରକ୍ଷକ ମହାବାହୁ, ଭୁଜ ଟେକି ତୁ ପୁରା ଭକତମାନଙ୍କୁ କୋଳେଇ ନଉଛୁ। ମୁଁ ଅଧମ ଅକିଞ୍ଚନ ବାଉରିଠି, ବାଲିଗାଁ ଦାସିଆ, ମୋରି ବାଇରୁ ନଡ଼ିଆଟି ତୋରି ପାଇଁ ମୁଁ ତୋଳି ଆଣିଛି। ପହିଲି ନଡ଼ିଆଟି। ମୋରି ଗାଁର ସାନ୍ତ ମାନେ କେତେ କରି ମତେ କଉଡ଼ିଟି ଦେଇ ନଡ଼ିଆଟି ମାଗିଲା, ହେଲେ ମୁଁ ପରା ତୋରି ପାଇଁ ବଡ ସରଦାରେ ଆଣିଛି। କିନ୍ତୁ କିନ୍ତୁ କେମିତି ତୋ ପାଖକୁ ଯିବି ରେ କାଳିଆ? ତୋ ମନ୍ଦିର ବେଢା ଚାରିପଟେ ରଜାଘର ଜଗୁଆଳି କଡା ପହରା ଦେଇଛନ୍ତି। ଆମ ଭଳି ଅଛମ ଅଛୁଆ ହୀନ ଜାତିର ଲୋକଙ୍କ ପାଇଁ ତୋର ଶ୍ରୀମନ୍ଦିର ମନା। ସତରେ ସତରେ ମୋ ନଡ଼ିଆଟି ତୁ ନବୁନି, ହେଁ? ବେପୁ, କଣ କିରେ, ଭାରି ଭକତିରେ କଣ ଗାରୁ ଗାରୁ ହେଇଯାଉଛୁ? ଆରେ, ଭିତରକୁ ଯିବୁ, ଦର୍ଶନ କରେଇଦେବି। ନାଇଁ ମୋ ସାନ୍ତେ, ଏ ମୋରି ବାଇରୁ ପହିଲି ନଡ଼ିଆଟିଏ ମୁଁ ତୋଳି ଆଣିଛି। ବଡ ଶ୍ରଦ୍ଧାରେ କାଳିଆ ସାନ୍ତଙ୍କ ପାଇଁ ମୁଁ ଆଣିଛି। ତମେ ଆପଣେ ଏଇ ନଡ଼ିଆଟିକୁ ଠାକୁରଙ୍କ ପାଖକୁ ନେଇ ତାଙ୍କ ହାତକୁ ବଢେଇ ଦବ ଆଉ କହିବ, ବାଲିଗାଁ ଦାସିଆ ପଠେଇଛି ତା ବାଇର ପହିଲି ନଡ଼ିଆ। ଓହ, କମି ଭକତୁଟେ କି! ବାଲିଗାଁ ଦାସିଆ ପଠେଇଛି ବାଇର ପହିଲି ନଡ଼ିଆ। ଆରେ ବେଇପୋ, ଛାମୁ ଆପଣେ ପ୍ରଭୁଙ୍କ ପାଇଁ 56 ଭୋଗ ଖଞ୍ଜି ଦେଇଛନ୍ତି। ନୀତି ନୀତି କେତେ ଯେ ଭକତ ତା ପୂଜା ପାଇଁ ଶରଧାରେ କେତେ କଣ ଦଉଛନ୍ତି, ବିପ ଶୁଣିଲେ ପାଗେଲା ହେଇଯିବୁ, ଜାଣିଛୁ? ଆହା, କମି ଭକତୁଟେ ତ, ୟାରି ଶୁଖିଲା ନଡ଼ିଆକୁ କାଳିଆ ଚାହିଁଛି ଆଉ। ନାଇଁ ନାଇଁ ସାନ୍ତେ, ସେ ନିଶ୍ଚୟ ନେବେ। ତମେ ଆପଣେ ଏଇ ନଡ଼ିଆଟିକୁ ତାଙ୍କୁ ବଢେଇ ଦେଇ ସେଇ ଗୋଟିଏ କଥା କହିବ, ବାଲିଗାଁ ଦାସିଆ ପଠେଇଛି। ଭାଇପୋ, ଗୋଟିଏ କର୍ଣ୍ଣ ମୁଳିଆକିରି ଦେବି ଯେ ଏକା ବେଳକେ ମାଟି କାମୁଡିକିରି ପଡିଥିବୁ। ନାଇଁ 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 ସାନ୍ତେ, ନାଇଁ ନାଇଁ, ମତେ ମାରନି। ମୁଁ ଏଇଠୁ ଥାଇ ତାଙ୍କୁ ନଡ଼ିଆଟି ନହେଲେ ବଢେଇ ଦଉଛି। ସତରେ ସତରେ ଯଦି ସେ ଭଗତରେ ଡାକ ଶୁଣି ପାରୁଥିବେ, ତେବେ ମୋ ନଡ଼ିଆ ସେ ନିଶ୍ଚୟ ମୋରି ହାତରୁ ନେଇଯିବେ। ସେ ପରା ଭକତ ଭାବରେ ବନ୍ଦା। ଭକତର ମନ କଥା ଜାଣିଲେ କାଳିଆ, ସିଂହ ଦ୍ୱାରେ ଉଭା ହୋଇ ନେଲେ ତା ନଡ଼ିଆ। ଏମିତି ଭକତ ପାଇଁ ଧନ୍ୟ ଏ ପିପିଲି ଭୂଇଁ। ଏମିତି ଭକତ ପାଇଁ ଧନ୍ୟ ଏ ପିପିଲି ଭୂଇଁ। ବାଲିଗାଁ ଆମ ପୁଣ୍ୟ ଭୂଇଁ। ଏମିତି ଭକତ ସିଏ ଦାସିଆ ବାଉରୀ, ପ୍ରଭୁଙ୍କୁ ନଡ଼ିଆ ଦେଇ ମନ କଲା ଚୋରି। ଭକତର ମନ କଥା ଜାଣିଲେ କାଳିଆ, ସିଂହ ଦ୍ୱାରେ ଉଭା ହୋଇ ନେଲେ ତା ନଡ଼ିଆ। ସିଂହ ଦ୍ୱାରେ ଉଭା ହୋଇ ନେଲେ ତା ନଡ଼ିଆ। ସିଂହ ଦ୍ୱାରେ ଉଭା ହୋଇ ନେଲେ ତା ନଡ଼ିଆ।